ओम सर्व विघ्न विनाशायु सर्व मंगल हेतवे पार्वती प्रिय पुत्रायो गणेशायो नमो नमः। ओम गंगणाधिपते नमः। ओम गंगणपते नमः। जय जगन्नाथ। नमस्कार दर्शक बंधु, मु जतिर्विद डॉक्टर भवानी शंकर महापात्र आपण मानकु आजिर राशिफल कार्यक्रम को स्वागत जनाउछि। दर्शक बंधु, आसंतु जानिबा आजिर दिन संपर्क रे। आज होउछि 25 जुलाई, जुलाई मासर 25 तारीख मंगलवार 2023 मसिया ओडिया रे श्रावण मास शुक्ल पक्ष सौर मान रे कर्कट 9 दिन। दर्शक बंधु, आसंतु जानिबा आज दिनर तिथि नक्षत्र दिनर पंचांग संपर्क रे। आज सप्तमी तिथि, सप्तमी तिथि सूर्योदय परठारु अपराह्न 3:14 पर्यंत रहिबे। अपराह्न 3:14 परठारु अष्टमी तिथिर प्रवेश हेब। आज दिन नक्षत्र चित्रा नक्षत्र, चित्रा नक्षत्र सूर्योदय परठारु मध्यरात्र 12:51 पर्यंत रहिबे। मध्यरात्र 12:51 परे स्वाति नक्षत्र भोग हेबे। आज कन्या राशि रे चंद्रमा सूर्योदय परठारु पूर्वाह्न बा सकाळ 11:56 पर्यंत रहिबे। सकाळ 11:56 परे, दिबा 11:56 परे चंद्रमा कन्या राशि परित्याग करी तुला राशि को चलन हेबे। दर्शक बंधु, आसंतु जानिबा आजर निषिद्ध खाद्य संपर्क रे। आपण आज दिन रे ताळ रे प्रस्तुत हितिबा कोनोसी ताळ बडा बा पिठा को सूर्योदय परठारु अपराह्न 3:14 पर्यंत खाइबे नाही बा खाइबा अनुचित। अपराह्न 3:14 परे खाइले चलिबो। एवं अपराह्न 3:14 परे अष्टमी रो प्रवेश होतिबारु, अष्टमी तिथि रो अपराह्न 3:14 परठारु आपण आज नडिया रे प्रस्तुत हितिबा कोनोसी द्रव्य जेभळी नडिया अरे पिठा बा पिठापणा बा नोडिया कोरा को खाद्य हिसाब रे ग्रहण करंतु नाही। एबे आसंतु जानिबा आपण को जीवन रे देखा दुतिबा केतेक समस्या एवं तार समाधान संपर्क रे। आमर परवर्ती कार्यक्रम बा परवर्ती विभाग समस्या समाधान रे। दर्शक बंधु, अनेक समय रे आपण माने देखिथिबे आपणकर संतान माने बा आपण निजे इंटरव्यू फेस करिथांती। जीवन रे अनेक थरे कर्म आवेदन करी, जॉब रो आशा करी, चाकरी रो आशा करी आपण विभिन्न इंटरव्यू को फेस करती, विभिन्न स्थान को जाई चाकरी पई आवेदन करती। किंतु अनेक समय रे आपण चेष्टा करी मध्य आपण को मनपसंद रो चाकरी पाई पारंती नाही बा इंटरव्यू गुडी करे क्वालिफाई करंती नाही, करी पारंती नाही। एथिरे किछि समस्या बा बाधा देखा दिए। अनेक समय आपण देखिए विद्यार्थी माने मध्य रिटन बहुत भलो भाबरे दिथांती, रिटन एग्जाम क्वालिफाई करंती। किंतु जेतेबेले आपणकर फेस टू फेस जेतेबेले आपण इंटरव्यू हुए, जेतेबेले टेस्ट दिया जाए, सेतेबेले से समय मध्य अनेक समय देखा दिए इंटरव्यू गुड़िक अकृत कार्य होंती बा इंटरव्यू रे सफलता पाई पारंती नाही। तेणु आपण क्यों कारण एभली देखा दे थाई? प्रथमतः इंटरव्यू रे आपण कृतकार्य होबा पई जन्म जातक रे बुद्धंकर जथेष्ट भूमिका रहिछि, बृहस्पतिंकर भूमिका रहिछि। जातक रे पंचमाधिपति ग्रह, लग्नाधिपति ग्रह, कर्माधिपति बा दशमाधिपति ग्रहंकर मध्य भूमिका रहिछि। जदि आमे प्रथम कहिबा लग्न, लग्न मूलम क्रिया सर्वे लग्न मूल ही जातकम, आपणकर जो लग्न, लग्नर लग्नाधिपति बा जो लग्न रे आपणकर राशि पड़िछि से लग्नाधिपति ग्रह जदि बलवान थिबे, मित्रग्रस्त थिबे, बृहस्पतिंकर दृष्टि थिबे, ताहाले आमे जानिबा जो व्यक्ति इंटरव्यू पई जाइचंती तांकर कॉन्फिडेंस लेवल भलो अछि। बेले बेले आपण देखिबे बहुत पिलांकर, बहुत विद्यार्थीकर बा बहुत पर्सनकर टैलेंट बहुत भल, किंतु अन्य मानु पाखु गल्ला हळु सब भूली जांती बा भयभीत हो जांती, कॉन्फिडेंस कमी जाए, काले हि हबो हबनी, काले चाकरीटा मिलियो मिलिबोनी, काले कोन कोन प्रश्न पचार देबे, एबले द्वंद्व बा हचपच रे थांती। जदि लग्नाधिपति दुर्बल बा शत्रु गृहस्थ, शत्रु द्वारा दृष्टि प्राप्त, ताले एबली समस्या देखा दिथाय, कॉन्फिडेंस लेवल कमी जाए। सेल्फ कॉन्फिडेंस इज कंपेनियन ऑफ सक्सेस, आत्मविश्वास सफलतार सूचना। जदि आत्मविश्वास कमी जीवो ताले आपण पर टैलेंट थिले बे आपण धैर्य हराई जीवे बा आपण भयवान होकर भयभीत होकर जाणिथिबा जिनस भूल बाहर बा आपण फेस करिपरिबे नाही। एटा लग्न को देखिया पड़े। पंचमाधिपति, पंचम होछि गॉड गिफ्टेड, भगवान को केते कृपा अछि आपण पर, भगवान को केते आशीर्वाद अछि आपण उपरे। पंचमाधिपति उच्च विद्यार अधिपति, आपण को आउटलुक केते, आपण आउट नॉलेज केते तार ग्रह को मध्य देखिया पड़े। से भली भाव रे बुद्ध, बुद्ध होछि इंटरव्यू रो कारकत्व ग्रह,
ଆପଣ କେମିତି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ କେମିତି ରହିବ, ଆପଣ କେମିତି କମ୍ୟୁନିକେଟ୍ ଅନ୍ୟମାନଙ୍କ ସହିତ କରିପାରିବେ, ଆପଣ ଅନ୍ୟମାନଙ୍କୁ କେତେ ଇମ୍ପ୍ରେସ୍ କରିପାରିବେ, ସେଇଟା ଡିପେଣ୍ଡ କରେ ଜାତକରେ ବୁଦ୍ଧଙ୍କ ଉପରେ। ବୁଦ୍ଧଙ୍କର ସ୍ଥିତି ଦେଖିବାକୁ ପଡ଼େ ଏବଂ ବୃହସ୍ପତି ହେଉଛନ୍ତି ଯୋଗକାରକ, ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ କେତେ ଅଛି। ସେଭଳି ଟେନ୍ଥ ଲର୍ଡ ଦଶମାଧିପତି, ଯିଏ କର୍ମର ଅଧିପତି, ଚାକିରିର ଅଧିପତି, ଜବ୍ର ଅଧିପତି ଗ୍ରହ, ସିଏ କିପରି ଅଛି ଜାତକରେ ଏବଂ କର୍ମସ୍ଥାନରେ କେଉଁ ଗ୍ରହ ଅଛନ୍ତି ଏବଂ ସର୍ବୋପରି ଜାତକରେ କେଉଁ ଦଶା ବା ଅନ୍ତର୍ଦଶା ଚାଲିଛି। ତେଣୁ ଏମିତି ବହୁତ କଥା, ଏ ତ ସଂକ୍ଷିପ୍ତ ସମୟରେ ଆମେ ସଂକ୍ଷିପ୍ତ ବିଶ୍ଳେଷଣ କରୁଛୁ, ଏମିତି ବହୁତ ଗୁଡ଼େ ବିଷୟ ରହିଛି ଯେ ଜାତକରୁ ଦେଖିଲେ ଜାଣି ଜଣାପଡ଼ିବ ଯେ ଜଣେ ବ୍ୟକ୍ତି କେବେ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବ, କେଉଁ ମସିହାରେ ତାକୁ ଇଣ୍ଟରଭ୍ୟୁରେ ସଫଳତା ମିଳିବ ବା ଇଣ୍ଟରଭ୍ୟୁରେ ତା'ର କ'ଣ କଲେ, କ'ଣ ପ୍ରତିକାର କଲେ ଆଗକୁ ସେ ଜବ୍ ପାଇପାରିବ ବା ଇଣ୍ଟରଭ୍ୟୁ କ୍ୱାଲିଫାଇ କରିପାରିବ। ତେବେ ଆପଣଙ୍କୁ ଏକ ଲାଲ କିତାବ ହିସାବରେ ସରଳ ପ୍ରତିକାର କହୁଛି, ୟାକୁ ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି ମାତ୍ର ଅକୃତ କାର୍ଯ୍ୟ ହେଉଛନ୍ତି, ଇଣ୍ଟରଭ୍ୟୁ ଦେଇ ଆପଣ ସକ୍ସେସ୍ ହେଉନାହାନ୍ତି, ଅନ୍ସକ୍ସେସ୍ ହେଉଛନ୍ତି, ଇଣ୍ଟରଭ୍ୟୁ ଗୋଟେ ଫେଲିଅର୍ ହେଉଛନ୍ତି, ଜାଣିଛନ୍ତି ଶୁଣିଛନ୍ତି କନଫିଡେନ୍ସ ପାଉନି ଆପଣଙ୍କର, କିମ୍ବା ଜାଣିଥିବା ଶୁଣିଥିବା ଜିନିଷ ଠିକ୍ ସମୟରେ ମନେ ପଡ଼ୁନାହିଁ, ଇଣ୍ଟରଭ୍ୟୁକୁ ନେଇ ଦ୍ୱନ୍ଦ୍ୱମନା ହେଉଛନ୍ତି, ଛାତି ଧଡ଼ଧଡ଼ ହେଉଛି, ଭୟଭୀତ ହେଉଛନ୍ତି, ତାହେଲେ ଇଣ୍ଟରଭ୍ୟୁରେ କନଫିଡେନ୍ସ ଲେବୁଲ୍ ପାଇବା ପାଇଁ ଏବଂ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିବା ପାଇଁ ଆପଣ ଏକ ଅଚୁକ ପ୍ରତିକାରକୁ ଗ୍ରହଣ କରନ୍ତୁ। କ'ଣ କରିବେ ମନ ଦେଇ ଶୁଣନ୍ତୁ। ଆପଣ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉଛନ୍ତି ସେତେବେଳେ ଯିବା ସମୟରେ କୌଣସି ଝାଡ଼ୁ କିମ୍ବା କୌଣସି ଆପଣଙ୍କର ଖାଲି ବାଲ୍ଟି କିମ୍ବା କୌଣସି ଖାଲି ପାତ୍ରକୁ ଦର୍ଶନ କରି ଯିବେ ନାହିଁ, ନମ୍ବର ୱାନ୍ ପଏଣ୍ଟ। ନମ୍ବର ଟୁ, ଆପଣ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉଛନ୍ତି ସେତେବେଳେ ଆପଣଙ୍କର ବଡ଼, ଆପଣଙ୍କଠୁ ଯିଏ ବୟସରେ ବଡ଼, ବିଶେଷ କରି କୌଣସି ସ୍ତ୍ରୀ ଲୋକ ହେଲେ ବହୁତ ଭଲ, ଆପଣଙ୍କର ମାଆ ହୋଇପାରନ୍ତି, ବୁଢ଼ୀ ମାଆ ହୋଇପାରନ୍ତି, ବଡ଼ ଭଉଣୀ ହୋଇପାରନ୍ତି, ମାଉସୀ ହୋଇପାରନ୍ତି ବା ଆପଣଙ୍କର ବଡ଼ ବୋଉ ହୋଇପାରନ୍ତି, ଯିଏ ଆପଣଙ୍କର ବୟସରେ ବଡ଼ ଏବଂ ସ୍ତ୍ରୀ ଲୋକ ଜଣେ, ସିଏ ହାତରେ କିଛି ମୁଗ ଧରିବେ, ଗ୍ରୀନ୍ ମୁଗ ମାନେ ଚୋପା ଲାଗିଥିବା ମୁଗ ହାତରେ ଧରିବେ, ମୁଠା କରି ମୁଠାଏ ମୁଗ ପୁରା ଧରିବେ ଏବଂ ସେ ମୁଠାଏ ମୁଗକୁ ଆପଣଙ୍କର ଆପଣ ପୂର୍ବ ଦିଗକୁ ମୁଖ କରିବେ ଏବଂ ଠିକ୍ ବାହାରିବା ସମୟରେ ଯେତେବେଳେ ଘରୁ ଆପଣ ବାହାରୁଛନ୍ତି ସେହି ସମୟରେ ପୂର୍ବ ଦିଗକୁ ମୁଖ କରିବେ ଏବଂ ସେହି ଗ୍ରୀନ୍ ମୁଗକୁ, ଚପାଯୁକ୍ତ ମୁଗକୁ, ଚପା ଲାଗିଥିବା ମୁଗକୁ, ମୁଠାଏ ମୁଗକୁ, ସେ ଆପଣଙ୍କର ଭଉଣୀ ହୁଅନ୍ତୁ, ମାଆ ହୁଅନ୍ତୁ, ଯିଏ ବୟସରେ ଆପଣଙ୍କଠୁ ବଡ଼, ସେ ଆପଣଙ୍କର ଧରି ଆପଣଙ୍କ ମୁଣ୍ଡ ଚାରିପଟେ, ଆପଣ ମସ୍ତକ ଚାରିପଟେ ସାତଘରା ବୁଲେଇବେ, ସାତଘରା ବୁଲେଇବେ ଏବଂ ମନ ମଧ୍ୟରେ ଚିନ୍ତା କରିବେ ଆପଣ ସମ୍ପର୍କରେ ତାଙ୍କର ଯାହା ହେଉଥିବେ, ଭାଇ ବା ପୁଅ ଯିଏ ବି ହେଉଥିବେ, ପୁତୁରା, ସେ ମନ ଭିତରେ ଭାବିବେ ଅମୁକ ଲୋକର ନିଶ୍ଚୟ ଆଜି ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେଉ, ହେ ଭଗବାନ ତାକୁ ଆଜି ଜୟଯୁକ୍ତ କରାନ୍ତୁ, ତାକୁ ସକ୍ସେସ୍ କରାନ୍ତୁ, ଏହା କହିକିରି ମନ ମଧ୍ୟରେ ଆପଣ ସାତ ଥର ଆପଣ ମୁଣ୍ଡ ଚାରିପଟେ ତାଙ୍କୁ କହିବେ, ଏ ମୁଗକୁ ବୁଲାଇବେ ଏବଂ ବୁଲାଇବେ ଏବଂ ଆପଣ ଏକ ମୁହାଁ ହୋଇ ଆପଣ ଜୋତା ବା ଚପଲ ପିନ୍ଧି ବାହାରି ଆସିବେ ଏବଂ ସେ ପଛପଟକୁ ଫୋପାଡ଼ିବେ ଆପଣଙ୍କର ଯେଉଁ ମୁଗଟି ଯେଉଁ ଧରିଥିବା ହାତରେ ଆପଣ ଯେମିତି ଏଣ୍ଟ୍ରି ବାହାରକୁ ଘରୁ ବାହାରକୁ ଏକ୍ଜିଷ୍ଟ କରିବେ ସେ ସାଙ୍ଗେ ସାଙ୍ଗେ ମୁଗଟି ଆପଣଙ୍କର ପଛକୁ ପକାଇଦେବେ ଏବଂ ଆପଣ ବୁଲିକିରି ପଛକୁ ଅନେଇବେନି, ସିଧା ଏକ ମୁହାଁ ହୋଇ ଜୋତା ପିନ୍ଧି ଆପଣ ବାହାରିବେ ଆପଣଙ୍କର ଗନ୍ତବ୍ୟସ୍ଥଳକୁ। ଦେଖିବେ ଏଇ ପ୍ରତିକାର କରିବା ଦ୍ୱାରା ସୁନିଶ୍ଚିତ ଭାବରେ ଇଣ୍ଟରଭ୍ୟୁରେ ଆପଣ କୃତକାର୍ଯ୍ୟ ହେବେ। ଲାଗୁଛି ଗୋଟିଏ ଛୋଟିଆ ଜିନିଷ ଏବଂ ଛୋଟିଆ କଥା ମଧ୍ୟ, କିଛି ବଡ଼ କଥା ନୁହେଁ, ଆକୁ ଯେକୌଣସି ଲୋକ କରିପାରିବେ। ଆପଣ ଏହି ନିୟମକୁ ପାଳନ କରନ୍ତୁ, ଦେଖିବେ ଆପଣ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଆଶା କରିବି ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଦେଖିବା ଆଜିର ରାଶିଫଳ ସମ୍ପର୍କରେ, ମେଷଠାରୁ ମୀନ ପର୍ଯ୍ୟନ୍ତ ବାରଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷ ସାହସିକତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ଦିନରେ ଆପଣ କନଫିଡେନ୍ସ ବଢ଼ିବ, ଧୈର୍ଯ୍ୟହରା ହେବେ ନାହିଁ, ଧୈର୍ଯ୍ୟବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ, କାର୍ଯ୍ୟ ଆପଣଙ୍କର ବିଜୟ ହେବ ବା କାର୍ଯ୍ୟରେ ସକ୍ସେସ୍ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ, ଭାତୃହେତୁକ ଚିନ୍ତା ସାମାନ୍ୟ ଭାବରେ ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, ମାଆଙ୍କ ସହିତ କିଛି ମତାନ୍ତର ମଧ୍ୟ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଳହ ଦେଖାଦେବ। ଆଜି ଦିନରେ କୌଣସି ଗୃହଜାତ ସାମଗ୍ରୀ ଆପଣ ଘରକୁ କ୍ରୟ କରି ଆଣିବେ ଏବଂ ଦିନଟିରେ ଆପଣଙ୍କର ବ୍ୟୟ ଅଧିକ ହେବ, ଆଜି ଦିନରେ ଖର୍ଚ୍ଚାନ୍ତ ଅଧିକ ହେବେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ କିମ୍ବା ଗୋଲାପୀ ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ଧଳା ବା ଆପଣଙ୍କର ଆଇବେରୀ କଲର୍ ବା ଘିଅ କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପୂର୍ବରୁ ଯଦି ଭାଇ ଭଉଣୀଙ୍କ ସହିତ କିଛି ମତାନ୍ତର ରହିଥିଲା ତାହା ଆଜି ଦିନରେ ଦୂରୀଭୂତ ହେବ। କର୍ମଜୀବନ ଆପଣ ପାଇଁ ଅନୁକୂଳ ରହିବ, ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ,
नेतृत्व मना हे लीडरशिप क्वालिटी आप भितर बिल्टअअप कर आज दिन शुभफल प्राप्ति पाई घर जब आप बाहर को बाहर गाई को विशेषकर षंढ को किसी खाद्य खावाक दिंतु पचिला कदमी दे पारती किसी घास दे पारती शिड़ाए दुई बिड़ा किणी खावाक दे पारती या आप दूरजात्रा करूँ देखिए जहाँ भी बाधा विघ्न रही दूरीभूत हो शुभ रंग सबुज एवं नील यही रंगर वस्त्र परिधान करूँ। मिथुन राशि मिथुन राशि व्यक्तिशेष जातक जश प्रतिष्ठा प्राप्ति करेंगे जहाँ भी आप मनरे कल्पना करास्तव रूपरेख देते कर्म क्षेत्र में उच्च प्रशंसा लाभ करेंगे कर्म कौन कर्मचाप थे दूरीभूत हो उच्च पदाधिकारी आपको भूयसी प्रशंसा करेंगे जो मान सहित मतभेद रही दूरीभूत होने आपण सहित प्रतिहिंसा करुले आपणा छाई आसी भूल मागे आपणकर वश्यता स्वीकार करेंगे व्यवसायी मानक दिन की अत्यंत शुभप्रद रही कौन सी नूतन व्यवसाय को आज दिन आरंभ कले व्यवसाय शुभप्रद हो समस्त प्रकार बाधा विघ्न दूरीभूत हो विद्यार्थी मानक दिन की भल रही नूतन कर्मपाई आवेदन करते कर्म प्राप्ति पाई इच्छा करुले सुनिश्चित कर्म प्राप्ति करेंगे सकल मनोरथ दिन की पूर्ण हो पार महिला मानक दिन की भल रही दाम्पत्य जीवन सुखमय रही बहुत पूर्वर बहुत दिन जो पैसा फसी रही आज आप प्राप्ति करेंगे तेणु अर्थ सम्मान प्रतिष्ठा जग थी दिन की आप उत्तम रही कर्कट राशि कर्कट राशि व्यक्तिशेष आय अपेक्षा व्यय अधिक हेबो मानसिक भाराक्रांत हेबे दिनटिरे स्वास्थ्यगत समस्या देखा देबो महिला मानकर पेट जनित समस्या आंठुरे जंत्रणा तल पादरे जंत्रणा गोला जनित समस्या बा थ्रोट इन्फेक्शन एभली समस्या देखा दे पारे आज दिन में अन्य को प्रतिश्रुति देवा पूर्व भाभी चिंत प्रतिश्रुति दिंतु नचे असुविधा पड़े पारिवारिक जीवन में छोट छोट समस्या देखा दे पारे दिन विशेष भल जाऊ नथिबारु भगवान गणेश को दर्शन करूँ भगवान गणेश मस्तक घरे जदि गणेश फटो अच्छी कि मंदिर को जाई भगवान को मस्तक अष्टदल दुर्वा आप प्रदान करूँ रिष्ट खंडित हो शुभफल प्राप्ति करेंगे। सिंह राशि सिंह राशि व्यक्तिशेष उच्च चिंताधारा कर असुविधा पड़ पारती आपण उच्च मना हो असुविधा पड़े जगी रखी चलिए अन्न मानक सहजे विश्वास करूँ ना आज दिन में अन्न को अर्थ दे पस्त पारती आपण आज दिन में संतान हेतु समस्या को नहीं चिंतित हे शरीर में किसी समस्या देखा दे पारे अन्न मान सहित बाक वितंडा हो पारे पाख पड़ोशी कार्यकलाप को नहीं मन दुख हो पारे पारिवारिक जीवन आपण मध्यम रज दिन शुभफल प्राप्ति पाई हलदी किंबा सबुज रंगर वस्त्र व्यवहार करूँ शुभफल प्राप्ति करेंगे। कन्या राशि कन्या राशि व्यक्तिशेष कौन सी कार्य को नहीं हटात दूर यात्रा करि पारंती कर्म क्षेत्र में कर्मर स्थिति भल पारिवारिक जीवन सुखप्रद हो आज दिन में आपण पूर्वर कौन सी अर्थ राशि कर्म को नहीं बाकिया थे पेंडिंग पड़ते ताप प्राप्ति करेंगे नूतन भूमि जमी क्रय करने विचार मनरे आसीबो किंबा क्रय करेंगे कौन सी गृहजात सामग्री क्रय कर जथेष्ट जोग रही महिला माने घर करना जिनस क्रय करेंगे वस्त्र अलंकार इत्यादि क्रय करेंगे आज दिन की आपण शुभप्रद रपण शुभ रंग सबुज सबुज रंगर वस्त्र को निहाती व्यवहार करूँ सफलता प्राप्ति करेंगे। तुला राशि देह मन संपूर्ण रूप से सुस्थ र पूर्वर बाधा विघ्न थे दूरीभूत हो कर्मजीवन आपण सफलता प्राप्ति करेंगे वाणिज्य उन्नति हो कौन द्रव्य आप हजाई तार संधान मिल नार संधान पाई पुराणा अर्थराशि बकिया अर्थराशि प्राप्ति करेंगे पारिवारिक जीवन में कौन मतभेद थे दूरीभूत हो दिन भल जाऊ शेयर मार्केट किसी पूंजी लग पारती किसी नुआ पॉलिसी बीमा करती निश्चय शुभफल प्राप्ति करेंगे। शुभ रंग हिसाब से धला नील आकाशी सबुज यह रंग मध्य कौन रंगर वस्त्र व्यवहार करूँ। बिछा राशि बिछा राशि व्यक्तिशेष स्वास्थ्यगत समस्या देखा दे पारे जगी रखी चलतु विशेषकर गाड़ी मोटर गति समय रे महिला माने उच्च स्थान सीढ़ी ओह्लवा समय रे सतर्क रुहतु कौन शारीरिक दुर्घटना देखा दे पारे
ଆଜି ଦିନରେ ଅନ୍ୟକୁ ଅର୍ଥ ଦେଇ ପଶ୍ଚାତାପ କରିପାରନ୍ତି ବା ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପାରିବାରିକ ଜୀବନରେ କଳହର ସୂତ୍ରପାତ ହୋଇପାରେ, ଶାଶୁବୋହୂଙ୍କ ମଧ୍ୟରେ କଳହ, ଭୁଲ ବୁଝାମଣା ଅଭାବରୁ କଳହ ଅନ୍ୟମାନଙ୍କ ସହିତ ଦେଖାଦେଇପାରେ। ଦିନ ଭଲ ଯାଉନଥିବାରୁ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ସିନ୍ଦୁର କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଭ୍ରମଣର ସୁଯୋଗ ମିଳିବ। ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବେ କିମ୍ବା ବନ୍ଧୁଙ୍କ ସହିତ ନୂତନ ସ୍ଥାନକୁ ଯାତ୍ରା କରିବେ, ପାଖ ପଡ଼ୋଶୀଙ୍କ ସହିତ ଦୂରଯାତ୍ରା ମଧ୍ୟ କରିପାରନ୍ତି। ସନ୍ତାନଙ୍କ ପାଇଁ ବା ସନ୍ତାନଙ୍କର କୌଣସି ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବା ସନ୍ତାନକୁ ନେଇ ମଧ୍ୟ ଦୂରଯାତ୍ରା କରିପାରନ୍ତି। ଯାତ୍ରା ଯୋଗ ଆପଣଙ୍କ ଆଜି ଦିନରେ ସୁନିଶ୍ଚିତ ରହିଛି। କର୍ମକ୍ଷେତ୍ରକୁ ନେଇ ମଧ୍ୟ ଅଯଥା ଭ୍ରମଣ କରିପାରନ୍ତି। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତଭେଦ କଳହ ଧନୁରାଶି ବ୍ୟକ୍ତିଙ୍କର ଦେଖାଦେବ। ତେଣୁ ଆଜି ଦିନରେ ଜଗି ରଖି ଆପଣ ଚଳନ୍ତୁ। ଅର୍ଥ ଅପବ୍ୟୟ ଯୋଗ ଥିବାରୁ ଜଗି ରଖି ଅର୍ଥ ଖର୍ଚ୍ଚ କରନ୍ତୁ। ଆଜି ଦିନରେ ଉଚ୍ଚମନା ହୋଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ କିମ୍ବା ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମକର ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ପାରିବାରିକ ଜୀବନରେ ଭୁଲ ବୁଝାମଣା ଥିଲେ ତାହା ଦୂରୀଭୂତ ହେବ। କୌଣସି ଦ୍ରବ୍ୟ ଆପଣ ହଜେଇ ଦେଇପାରନ୍ତି। ଦିନଟିରେ ନେତୃତ୍ୱ ମନା ହେବେ ବା ଲିଡରସିପ୍ କ୍ୱାଲିଟି ଆପଣଙ୍କର ବିଲ୍ଟଅପ୍ କରିବ। ଅନ୍ୟମାନଙ୍କ ପାଇଁ ସାହାଯ୍ୟ ସହଯୋଗ ହାତର ବଢ଼ାଇବେ। ନିଜ ମନର କଥା ବା ଅନ୍ତରର କଥା ଅନ୍ୟ ଆଗରେ ପରିପ୍ରକାଶ କରିପାରିବେ ନାହିଁ। କାଳେ କିଏ କ'ଣ ଭାବିବ ଏ କଥାକୁ ଚିନ୍ତା କରି ମନରେ ସଙ୍କୋଚ କରିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ନୀଳ ବା ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଆୟର ମାର୍ଗ ପ୍ରଶସ୍ତ ରହିବ। ଦେହ ମନ ସୁସ୍ଥ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ବେଶ୍ ଦୁଇ ପଇସା ପାଇପାରିବେ। କର୍ମକ୍ଷେତ୍ରରେ କୌଣସି ଭୁଲ ବୁଝାମଣା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ ଚିନ୍ତା କେତେକାଂଶରେ ଦେଖାଦେଇପାରେ ବା ସନ୍ତାନମାନେ ଅବାଧ୍ୟ ହୋଇପାରନ୍ତି। ସନ୍ତାନର ପଢ଼ାପଢ଼ିକୁ ନେଇ ବିଶେଷ କରି ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ କାଉକୁ ଆପଣ ଭାତ ବା ରୁଟି କିଛି ଖାଇବା ପାଇଁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି, ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ବର୍ଗୀୟ ଫଳଦାୟକ ରହିଛି। ସ୍ୱାସ୍ଥ୍ୟ ହେତୁ କିଛିଟା ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ କିଛିଟା ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ପତିପତ୍ନୀଙ୍କ ମଧ୍ୟରେ ଅକସ୍ମାତ ବାକ୍ବିତଣ୍ଡା ବା କଳହ ଉପୁଜିପାରେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଆଜି ଦିନରେ ସୁଧାର ଆସିବ। ନିଜର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏଥିରେ ମଧ୍ୟ ସମାଧାନ ହେବ। ଆଜି ଦିନରେ ଚିକିତ୍ସକଙ୍କ ପରାମର୍ଶ ପାଇଁ ମଧ୍ୟ ଆପଣ ଯାଇପାରନ୍ତି। ଆଜି ଦିନରେ ସନ୍ତାନ ହେତୁକ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଦୂରଯାତ୍ରାର ଯୋଗ ରହିଅଛି। କିଛି ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। ମହିଳାମାନେ କୌଣସି ନୂତନ ଦ୍ରବ୍ୟ ବା ଘରକରଣା ଜିନିଷ କ୍ରୟ କରିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ସୁନେଲି କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଭଗବାନ ଜଗନ୍ନାଥଙ୍କ କୃପାରୁ ଦିନଟି ମଙ୍ଗଳପ୍ରଦ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଥାଏ, ଆପଣ ଯଦି ସମସ୍ୟାର ସମାଧାନ ପାଇଁ ଆଗ୍ରହ କରିବା ପାଇଁ ଚାହୁଁଛନ୍ତି, କୁଣ୍ଡଳୀ ଗଣନା କରିବା ପାଇଁ, ଜାତକ ଗଣନା କରିବା ପାଇଁ, ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ମୋ ସହିତ ଆପଣ ସାକ୍ଷାତ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି ସେ ନମ୍ବରରେ ଯୋଗାଯୋଗ କରି ଆସି ଭେଟିପାରିବେ, କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କର ସମସ୍ୟା ଆମ ଆଡ୍ରେସ୍ରେ ଲେଖି ଜଣାଇପାରିବେ। ତେବେ ଠିକଣା ନୋଟ୍ କରନ୍ତୁ, ଠିକଣା ହେଲା, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ଜାଣିଲେ ଠିକଣା ସମ୍ପର୍କରେ, ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।